हेलो पिलामाने वेलकम टू आवर यूट्यूब चैनल स्टडी विथ जॉब। तो पिलामाने आज आमे कौन करवा गोटे कहानी सुनिबा पिलामाने। कहानीटी काहा काहा विषय रे अछि पिलामाने? हाथी ओ कुनी काउ विषय रे कहानीटी अछि। पिलामाने पाठ नंबर केते? पिलामाने पाठ नंबर हैला 20 तुम ଝୁଲଣା ବହିର। ଦେଖ ତାହେଲେ ଚାଲ ଆମେ ଶୀଘ୍ର ଶୀଘ୍ର କଣ କରିବା କାହାଣୀଟି ଶୁଣି ନେବା। ତ କାହାଣୀଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଅନୁରୋଧ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକି ନା ଏ ଚ୍ୟାନେଲ ମାଧ୍ୟମରେ ତମେ ଏମିତି ଅନେକ ଭିଡିଓ ଦେଖିବାକୁ ପାଇବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର, କାହିଁକି ନା ସେମାନେ ମଧ୍ୟ ଏ କାହାଣୀଟି ଦେଖିପାରିବେ। ଦେଖ ତାହେଲେ ଚାଲ ଆମେ ଶୀଘ୍ର ଶୀଘ୍ର କାହାଣୀଟି ଆରମ୍ଭ କରିବା। ଦେଖ ସମସ୍ତେ ନଈ କୂଳରେ କେତୋଟି ଚାରା ଗଛ ଲାଗିଥିଲା। ଧୁ ଧୁ ଖରା ବେଲ, ସେଥିପାଇଁ ସେମାନେ ଝାଉଁଳି ପଡିଲେ। ପିଲାମାନେ ନଈ କୂଳରେ କେତୋଟି ଚାରା ଗଛ ଲଗାଇଥାଏ। ଖରା ବେଶୀ ହଉଥାଏ ପିଲାମାନେ ସେଥିପାଇଁ କଣ ହଉଥିଲା ଚାରା ଗଛଟି ଝାଉଁଳି ପଡିଥିଲା। ଟୋପାଏ ପାଣି ପାଇଁ ଚାହିଁ ରହିଥିଲେ। ସେମାନେ ଟିକେ ପାଣି ପାଇଁ କଣ କରିଥିଲେ ଚାହିଁ ରହିଥିଲେ। କୁନି କାଉଟିଏ ସେମାନଙ୍କୁ ଦେଖିଲା, ତା ମନ ଦୁଃଖ ହେଲା। ସେଇ ଚାରା ଗଛ କିଏ ଦେଖିଲା? କୁନି କାଉଟି ଦେଖିଲା। ତା ମନଟା ଭାରି ଦୁଃଖ ହେଲା ସେ କୁନି କାଉର। ତେଣୁ ସେ ଉଡି ଉଡି ଯାଇ ତା କୁନି ଥଣ୍ଟରେ ନଈରୁ ପାଣି ଆଣିଲା। ସେଥିପାଇଁ ସେ ଯେହେତୁ ଦେଖିଲା ବହୁତ ଦୁଃଖ ହେଲା ତାହାକୁ, ସେଥିପାଇଁ ସେ ଦେଖ ଏଇଟା କୁନି କାଉ ଦେଖ ପିଲାମାନେ, ଏଇଟା ସେ ଉଡି ଉଡି ଗଲା କଣ କଲା ତା କୁନି ଛୋଟ ଏ ଥଣ୍ଟରେ ସେ ଆଣିକି କଣ କରୁଛି ଥରକୁ ଥର ଗଛ ମୂଳରେ ସେ ପାଣି ଦେଲା। ସେ ଥଣ୍ଟରେ ତା ପାଣି ଆଣିକି କଣ କଲା ଏଇ ଗଛ ମୂଳରେ ଦେଖ ପିଲାମାନେ ପାଣି ଦେଲା। ଦେଖ ଏଟା ଗଛ ମାନେ କଣ ହେଇଥିଲା ଝାଉଁଳି ଯାଇଥିଲା, ସେଥିପାଇଁ ସେ ଏଇଟା ଦେଖ ନଦୀ ଯାଉଛି ପିଲାମାନେ, ନଦୀରୁ ସେ ଥଣ୍ଟରେ ପାଣି ଆଣିକି ଏଇଟା ଗଛ ମୂଳେ ଡାଲୁଛି। ଦୂରରୁ ହାତୀଟିଏ ଦେଖି ଫେଁ କରି ହସିଦେଲା। ଏଇ କଥା କିଏ ଦେଖିଲା? ହାତୀଟିଏ ଦେଖିଲା ଏବଂ ଫେଁ କରି ହସିଦେଲା। କହିଲା, ଆଲୋ ହେ କୁନି କାଉ, ଏମିତି ପାଣି ଦେଲେ କି ଲାଭ ମିଳିବ? କଣ କହୁଛି ଦେଖ ହାତୀ ହସିଦେଲା, କହୁଛି ଆରେ କୁନି କାଉ ଏମିତି ପାଣି ଦେଲେ ଲାଭ କିଛି ମିଳିବ ନାହିଁ ବୋଲିକି କହୁଛି। କୁନି କାଉ କହିଲା, ହାତୀ ଜେଜେ ଆମ ସଭିଙ୍କର ଲାଭ ହେବ। ଏହି ଗଛ ମାନେ ପରା ଆମ ସାଙ୍ଗସାଥୀ, ନହେଲେ ଆମେ ବସା ତିଆରି କରିବୁ କେଉଠି? ତୁମେ ଖାଇବ କଣ? ଦେଖ ସେ କୁନି ଚଢେଇଟି କଣ କହୁଛି ହାତୀକୁ? ହାତୀ କହୁଛି ଏ ପରା ଆମର ସାଙ୍ଗସାଥି, ଯଦି ଗଛ ନଥିଲେ ଆମେ ବସା କୋଉଠି ତିଆରି କରିବୁ ଏବଂ ତମେ କଣ ଖାଇବ ବୋଲିକି ହାତୀକୁ ସେ କୁନି କାଉଟା କହୁଛି। କୁନି କାଉଟି କଥା ହାତୀ ମନକୁ ବେଶ ପାଇଲା। ସେ ଧଇଁ ସଇଁ ହୋଇ ନଈକୁ ଧାଇଁଲା, ଶୁଣ୍ଡରେ ପାଣି ଆଣିଲା। ଉଭୟ ମିଶି ଚାରା ଗଛ ମୂଳରେ ପାଣି ଢାଳିଲେ। ଦେଖ ପିଲାମାନେ ଏଇ ଛବିଟି ଦେଖ, ଏଟା ସେ କୁନି କାଉଟି କଣ କରୁଥିଲା ଏଇ ଗଛ ମୂଳେ ପାଣି ଦେଇଥିଲା। ହେଲେ ହାତୀ ବି ଆସିକି ପୁଣି ସେ ନଦୀରୁ ପାଣି ଆଣିକି ଦୁଇ ଜଣ ହେଇକି ପାଣି ଢାଲି ଦେଇ ସେଇ ଚାରା ଗଛ ମୂଳେ ଦେଖ ଏଇଟା ଦେଉଛନ୍ତି। ତେଣୁ ଗଛ ଗୁଡିଏ ଦିନକୁ ଦିନ ବଢିବାକୁ ଲାଗିଲା। ସେମାନେ ବଡ ହୋଇ ସମସ୍ତଙ୍କୁ ଫୁଲ ଫଲ ଛାଇ ଓ ବସା ତିଆରି କରିବାକୁ ଜାଗା ଦେଲେ। ସତରେ ଗଛ ଆମର ବନ୍ଧୁ। ପିଲାମାନେ ଯେହେତୁ ମାନେ ପାଣି ଢାଳିଲେ ସେଥିପାଇଁ ଗଛଟି କଣ ହେଲା ବଡ ହେଲା ଏବଂ ସେଥିରେ କଣ ସବୁ ଆମେ ପାଇଲେ ଫୁଲ ଫଲ ଛାଇ ଏବଂ ସେଥିରେ ଆମେ ବସା ତିଆରି କରିକି ରହିବା। ବୁଝିଲ, ଆମ ମଣିଷ ମାନଙ୍କ ପାଇଁ ବି ଏଇ ଗଛଟି ଅନେକ ଉପକାରିତା। ଦେଖ ଆମେ ବି ସବୁ କିଛି ସେଇ ଗଛରୁ ପାଇଥାଉ। ଦେଖ ପିଲାମାନେ ସେ ଗଛଟି ବଡ ହେଲା, ଅନେକ ଜୀବଜନ୍ତୁ ଦେଖ ଏଇଟା ସେ ଗଛ ମୂଳେ ବାସ କରିଥିବ। ସାପ, ହାତୀ, ମାଙ୍କଡ, ଚଢେଇ ଅନେକ ପ୍ରକାର ପ୍ରତ୍ୟେକ ଜୀବ ଏଇ ଗଛ ମୂଳେ ବସା ତିଆରି କରିକି ରହିଥାନ୍ତି। ଦେଖ ଏ ଗଛରୁ ଦେଖ ଅନେକ ପ୍ରକାର ଦେଖ ଫଳ, ଆମ୍ବ ଗଛ ଦେଖ ପିଲାମାନେ ଆମ୍ବଟି ଆମେ କଣ କରିଥାଉ ଖାଇଥାଉ। ଦେଖ ମାଙ୍କଡ ଅଛି, ଚଢେଇ ଅଛି, ସାପ ଅଛି, ଏଇଟା ଠେକୁଆ ଅଛି, ଏଇଟା କଣ
ଭାଲୁ ଅଛି, ହାତୀ ଅଛି, ଏଟା ବିଲୁଆ ଅଛି, ହରିଣ ଅଛି ପିଲାମାନେ, ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। ତାହେଲେ ଏଟା ଅଛନ୍ତି ଦେଖ। ଠିକ ଅଛି ପିଲାମାନେ, ତୁମମାନଙ୍କୁ ଏଇ କାହାଣୀଟି ପସନ୍ଦ ଲାଗିଥିଲେ ଏହାକୁ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବ। ଥ୍ୟାଙ୍କ ୟୁ।